ତମ ନାଁଟା କ'ଣ ଟିକେ? ସମୀନା। ସମୀନା। ସମୀନା କ'ଣ କହୁଛୁ? ଡାକିଦିଏ ତାକୁ ସନ୍ଧ୍ୟା ମୋ ସାନ ଭଉଣୀ। ହଁ ସନ୍ଧ୍ୟା ବାସ୍ ବାସ୍। ଯା ଦେନ ମୋବାଇଲଟା ଦେଖେ। ତମେ ଗାଧି ପଡିଛ ତ? ଧନ୍ୟବାଦ। ତମେ ଗାଧେଇଲା ନା? ଆଜ୍ଞା ଆଜ୍ଞା। ଆସ ଆସ। ଭିଡ଼ିଓ କ'ଣ ଅଛି? ଲାଗେ ଏଠିକି ଆସ, ତମେ ଆଗେ କାଠ ଖଣ୍ଡ ଦବ। ଟିକେ ବସି ପଡ଼ା କମରେ ଠିଆ ଠିଆ। ଗୁଡ୍ ମର୍ଣ୍ଣିଂ। ଆଜ୍ଞା କାଲି ଆସନ୍ତାକାଲି ଆସିବେ। ଆସନ୍ତାକାଲି ଆସନ୍ତାକାଲି ଆସିବେ। ହଁ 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 ଆଜ୍ଞା ଆଜ୍ଞା ହଉ ହଉ। ଠାକୁ ଇଏ ହୁମ ଇଏଟା ଲଗଉନା ସିନା ସମସ୍ତେ ଦେବେ କାଠ ଏତ ଲିଭି ଗଲାଣି। କିଏ ଆଉ ଗୋଟେ ଦୀପ ଦେଇକି ଲଗଉନା। କର୍ପୂର ବି ଅଛି, ଦି ଖଣ୍ଡ ପକେଇଦବା। ମୁଁ ଏଇ ଯୋଉ ସେଇ କାଠକୁ ସେଠି ସାଇଜ କରିଦେବି। ସେଇ ଯୋଉ ଇଏ ଏଇଟା ଗୋଟେ କଥା କହିଲି ପୁରା, ଏଇଟାକୁ ଆଉ ଟିକେ ପତଳା କରିଦେନି ପୁରା ସେଇ କାଠଟାକୁ। ଆମ କେଇ ଜଣ ଅଛନ୍ତି ଆମର ହେଇଯିବ ବା କାଠ ହେଇଯିବ ନା। ଆଜି ସେଇ ଯୋଉ ମାନେ ମୁଁ ଭାବୁଛି ପତଳା କରିବି କ'ଣ ଆଉ ଏଟା ଘିଅ କ'ଣ କଲୁ ସେଇ ଘିଅଟା କରିଦେ। ସେଇ ଯୋଉ ଚୌପତାରେ ଏଟା ଭେଦେଇ ଦେ ତଳିତାଟାକୁ। କିଏ ଗାଧଉଛନ୍ତି? ଆମେ ଏଠି ତାଙ୍କର ଆମେ ସେ ସୌଜନ୍ୟ ଦୃଷ୍ଟିରୁ ଦେଇପାରନ୍ତି, ତାଙ୍କ ଦବାର ବିଧାନ କିଛି ନାହିଁ। ସେମିତି କ'ଣ ନା ଖାଲି ତୁ ଏମିତି ସଜାଡ଼ି ଦେ, ତାପରେ କାଠଟାକୁ। ହଁ ଏମିତି ସଜାଡ଼ି ଦେ। ହଁ ମୁଁ ଯିବି ସଜାଡ଼ି ବାସ୍ ସେମିତି ପକା। ଚଗଲା କାହିଁ ହଉଛି? ଭାଙ୍ଗିଦେମି କାଠ ବାସ୍ ଭାଙ୍ଗିଦେବୁ। ଦି ଖଣ୍ଡ କରିଦେବୁ ବାସ୍। ଠିକ୍ ଠିକ୍। କାହିଁ ଦଉଛୁ ସେତିକି କାଠ ତ? ଆରେ ଦବନି କି ତମେ କାଠ? ଦବା ବା ସେତିକି ଦେ। ଏଇଟା ନେ ଭାଙ୍ଗି ଦେ। ସେଟା ଦି ଖଣ୍ଡ ତିନି ଖଣ୍ଡ କରିକି ଥୋଇ ଦେ। ସେ ଗୋଟେ ବଡ଼ ହଁ ଦେଇଦେ ବାସ୍। ତାକୁ ରଖିଦେ। ତାକୁ ସେଠି ରଖିଦେ। ସେଠି ତ ତଳେ ଥୋ। ଦିଆସିଲି ବାହାରେ ସେ ଦୀପଟାର। ଦିଆସିଲି ବାହାରେ ସେ ଦୀପଟାର। ତୁମେ ଲଗେଇକି ଯାଅ। ମୁଁ ଯାଉଛି ତ ଉଠିଲି।